ଶୁଭ ସନ୍ଧ୍ୟା ବନ୍ଧୁଗଣ, କେମିତି ଅଛନ୍ତି? ଆଗକୁ ଦୀପାବଳି ପର୍ବ ହେବାକୁ ଯାଉଛି। ଆପଣ ଦୀପାବଳି ପର୍ବରେ କ'ଣ କ'ଣ ପ୍ରସ୍ତୁତ କରିବାକୁ ଯାଉଛନ୍ତି? ଅଯୋଧ୍ୟାରେ ହଜାର ହଜାର ଦୀପ ଜଲାଇବା ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଶାସନ ତରଫରୁ ବି ଦୀପ ଜାଲିବାର ପ୍ରସ୍ତୁତ କରାଯାଇଛି। ତେଣୁ ଏ ଦୀପାବଳିରେ ଆପଣମାନେ କେମିତି ପାଳିବେ, ଯେମିତି ସତର୍କ ହେଇକି ଚଲିବେ ଆଉ ଆପଣ ବାହାନ ଯେଉଁଟେ ଫୁଟାଉଛନ୍ତି, ଫୁଟାଇବା ପ୍ରତି ସତର୍କ କରିବେ। ଛୁଆ ପିଲାମାନଙ୍କୁ ଟିକେ ସତର୍କ ହେଇ ରହିବେ। ତେଣୁ ଦୋକାନ ବଜାର ଯାଇ ପିଲାମାନେ କିଣି ଆଣି ନିଜ ଘରୁ ନ ପଚାରି ବି ସେମାନେ ଘରେ ରଖିଥାନ୍ତି। ତେଣୁ ସେ ପ୍ରତି ଆପଣମାନେ ସତର୍କ ହୋଇ ଚଳିବେ। ତ ଦୀପାବଳି ପର୍ବ ଉପରେ ଆପଣଙ୍କୁ କିଛି ଅନୁରୋଧ କରୁଛି, ସେପରି ଆପଣମାନଙ୍କର ପିଲାକୁ ଯେମିତି ସତର୍କରେ ପାଳିବା ପାଇଁ ଚେଷ୍ଟା କରିବେ। ଦୀପାବଳି ପର୍ବରେ ତ ବହୁତ ଗାଁ ଗଣ୍ଡାରେ, ସହରରେ ବେଶୀ ଗୁଡ଼ିଏ ବହୁ ଆଡ଼ମ୍ବରେ ପାଳିତ ହୋଇଥାଏ। ତେଣୁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଗାଁରେ ଯେମିତି ପାଳୁଛନ୍ତି, ପିଲା ଛୁଆ ପ୍ରତି ଟିକେ ସତର୍କ ରହିବା ପାଇଁ ତ ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି। ଆଉ ଆଗକୁ ଯେମିତି ଆପଣ ଜୀବନଟା ସୁଖମୟ ହେଉ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଜୟ ହିନ୍ଦ।